ବାରିପଦା ଏମକେସି ହାଇସ୍କୁଲରେ ପଶିଲା ଦନ୍ତାହାତି, ଭାଙ୍ଗିଲା ଛୋଟ ଫାଟକ, ଆତଙ୍କିତ ହେଲେ ପିଲା। ବାରିପଦା ସହରର ଏମକେସି ହାଇସ୍କୁଲ ସମେତ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ପୋଲିସ ଓ ବନ ବିଭାଗ ପକ୍ଷରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଛି। ସହର ମଝିରେ ଥିବା ଏମକେସି ହାଇସ୍କୁଲ ପରିସରରେ ହାତୀଟି ପଶିଯାଇଛି। ଭୋରୁ ସ୍କୁଲ ମୁଖ୍ୟ ଫାଟକକୁ ଲାଗି ରହିଥିବା ଛୋଟ ଫାଟକକୁ ଭାଙ୍ଗି ଭିତରକୁ ଯାଇଛି ହାତୀ। ଖବର ପାଇ ବନ ବିଭାଗର ଏକ ଟିମ୍ ହାତୀଟିକୁ ସେଠାରୁ କାଢ଼ି ପୁଣି ଜଙ୍ଗଲରେ ଛାଡ଼ିବାର ପ୍ରୟାସ ଜାରି ରଖିଛି। ତେବେ ପ୍ରାୟ 8-9 ଏକର ସ୍କୁଲ ପରିସର ଭିତରେ ଅନେକ ଜଙ୍ଗଲିଆ ସ୍ଥାନ ଥିବାରୁ ହାତୀଟିକୁ କାବୁ କରିବା ସମ୍ଭବ ହୋଇନାହିଁ। ସ୍କୁଲ ବାହାରେ ଅନେକ ଲୋକଙ୍କ ଭିଡ଼ ଥିବାରୁ ହାତୀଟିକୁ ସିଧାସଳଖ ଘଡ଼ାଇବା ମଧ୍ୟ ବିପଜ୍ଜନକ ହେଉଛି। ତେବେ ନିଶ୍ଚିତକ ଦେଇ ହାତୀକୁ ଅଚେତ କରି ଉଦ୍ଧାର କରାଯିବାର ପ୍ରୟାସ ମଧ୍ୟ କରୁଛି ବନ ବିଭାଗ। ପୋଲିସ ଓ ବନ ବିଭାଗର ଅଧିକାରୀମାନେ ହାତୀ ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।